ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅଧୀନରେ ପାଖାପାଖି ଆପଣଙ୍କର 12,000ରୁ ଅଧିକ ଭେକେନ୍ସି ଆପଣଙ୍କର ବାହାରିଛି, ଏବଂ କେନ୍ଦ୍ର ସରକାରଙ୍କ ଅଧୀନରୁ ପାଖାପାଖି ଆପଣଙ୍କର 10,000ରୁ ଅଧିକ ଆପଣଙ୍କର ଭେକେନ୍ସି ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଷ୍ଟ ରିକଲ୍ କରିଦେବି ଯେ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍, ଭେକେନ୍ସି, ଆପଣଙ୍କର ଏଜ୍ ଲିମିଟ୍ ଆଉ ଲାଷ୍ଟ ଡେଟ୍, ଯେଉଁଦ୍ୱାରା କି ଆପଣମାନେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ବିଲକୁଲ ଫ୍ରିରେ ଆପ୍ଲାଏ କରିବେ, କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ୍ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ସବୁ ନୋଟ୍ସ ଏ ଟୁ ଜେଡ୍ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ ଜଣାଇବା ପାଇଁ ଚାହିଁବି, ଏକଲବ୍ୟ ସ୍କୁଲ୍ର ଭେକେନ୍ସି ଅଲରେଡ଼ି ଆପଣଙ୍କ ପାଇଁ ଆସିଥିଲା। ଯେଉଁମାନେ ଆପ୍ଲାଏ କରିଛନ୍ତି ପୁଣି ଆପ୍ଲାଏ କରିବାର ଆବଶ୍ୟକତା ନାହିଁ, ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ନା, ତାଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଆକ୍ଚୁଆଲି ବଢ଼ିଯାଇଛି। ଲାଷ୍ଟ ଡେଟ୍ ବର୍ତ୍ତମାନ 19 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ତ 19 ଅକ୍ଟୋବର ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସିଲାବସ୍ର, କ୍ୱାଲିଫିକେସନ୍ର, ଅନଲାଇନ୍ ଆପ୍ଲାଏର ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଡିଟେଲ୍ ଲିଙ୍କ୍ ମିଳିଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, TGT ପାଇଁ +3, ତା ସହିତ ଆପଣ BEd କରିଥିବେ, ତା ସହିତ CTET, ଠିକ୍ ଅଛି। ପଦବୀ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି, ଆଉ ବୟସ ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 36। ଲାଷ୍ଟ ଡେଟ୍ 19 ଅକ୍ଟୋବର ସୁଦ୍ଧା ଯେମିତି ଆପଣମାନେ ଆପ୍ଲାଏ କରିବେ। PGT ପାଇଁ PG, ତା ସହିତ ଆପଣ BEd କରିଥିବେ, ଆପଣଙ୍କର ପଦବୀ 2266 ରହିଛି, ବୟସ ତ ମୁଁ ଆପଣ କହିଲି। ୱାର୍ଡେନ୍ ପାଇଁ କେବଳ +3 ପାସ୍ ଦରକାର, ପଦବୀ 669। ଏକାଉଣ୍ଟାଣ୍ଟ ପାଇଁ +3 କମର୍ସ, 361 ପଦବୀ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଖାଲି +2 ପାସ୍, ପଦବୀ 759। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ +2 ସାଇନ୍ସ ଦରକାର, 373 ପଦବୀ ରହିଛି। ଓ SSC, ଆଉ ବୟସ ଆପଣ ଜାଣିଗଲେ 18ରୁ 36 ବର୍ଷ, ଲାଷ୍ଟ ଡେଟ୍ 19 ଅକ୍ଟୋବର। ST SC ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ପଡ଼ିବନି, ଆଉ ଯେଉଁମାନେ ଜେନେରାଲ ଆଉ OBC ତାଙ୍କୁ କେତେ ପଡ଼ିବ ମୁଁ କହିଦେବି ବର୍ତ୍ତମାନ। ଓ SSC CGL ଆପଣ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ, କେବଳ +3 ପାସ୍ ଦରକାର, ପଦବୀ 495 ରହିଛି, ବୟସ ମିନିମମ୍ 21ରୁ 22 ବର୍ଷ ହୋଇଥିବ, ଲାଷ୍ଟ ଡେଟ୍ 11 ନଭେମ୍ବର ପର୍ଯ୍ୟନ୍ତ ରହିଛି। ସେମିତି ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ, ତା ସହିତ ଆପଣଙ୍କର ମିନି ଷ୍ଟେସନ୍ ପାଇଁ ମଧ୍ୟ 10,000ଟି ଆପଣଙ୍କର ପଦବୀ ବାହାରିଛି, କେବଳ +2 ପାସ୍ କରିଥିବା ଝିଅମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମିଳିଯିବ, 18ରୁ 35 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିବେ। ଫାୟାରମ୍ୟାନ୍ର ଦେଖନ୍ତୁ +2 ପାସ୍ ଦରକାର, 941 ପଦବୀ, 18ରୁ 38 ବର୍ଷ, ଲାଷ୍ଟ ଡେଟ୍ କାଲି ଅଛି 16 ଅକ୍ଟୋବର, କିନ୍ତୁ ସବୁଗୁଡ଼ା ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଉଛି। ଫାୟାରମ୍ୟାନ୍ର ଏକ୍ଜାମ୍ ଆପଣଙ୍କର 27 ନଭେମ୍ବରରେ ଅଛି, ରାଇଟ୍, ବଟ୍ ଫାୟାରମ୍ୟାନ୍ ପାଇଁ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଜିର ଆପଣମାନେ ନ୍ୟୁଜ୍ ପେପର୍ରେ ଦେଖିଥିବେ, ପ୍ରାୟ ସବୁ ନ୍ୟୁଜ୍ ପେପର୍ରେ ପବ୍ଲିଶ୍ ହେଇଛି, ଆପଣଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ, କିମ୍ବା ଦେଖନ୍ତୁ ଫାୟାରମ୍ୟାନ୍ର ଅଫିସ୍ ଆପଣଙ୍କର ଯେଉଁଠି ହେଉଛି ହେଡ଼କ୍ୱାର୍ଟର୍, ସେଇଠି ଆପଣମାନେ ଯାଇକି 16 ତାରିଖ ସୁଦ୍ଧା ଆପଣମାନେ ଯେମିତି ଆପ୍ଲାଏ କରିବେ, ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏଜ୍ ଲିମିଟ୍ ପାଇଁ ଆପ୍ଲାଏ କରିପାରିନଥିଲେ, ତ 16 ଅକ୍ଟୋବର ସୁଦ୍ଧା ଯେମିତି ଆପଣମାନେ ଆପ୍ଲାଏ କରିଦେବେ କାଲି ସୁଦ୍ଧା, ତ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଆଉ ଦେନ୍ ଆପଣଙ୍କର MPHW ଫିମେଲ୍, ତା ପାଇଁ +2, ତା ସହିତ ANM ଦରକାର, 2753 ପଦବୀ, 18ରୁ 42 ବର୍ଷ, 23 ଅକ୍ଟୋବର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଏକଲବ୍ୟ ସ୍କୁଲ୍ ପାଇଁ ତ ସମସ୍ତଙ୍କର ନୋଟିଫିକେସନ୍, ତା ସହିତ ଆପଣଙ୍କ ପାଇଁ ସିଲାବସ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ। କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି ଆପ୍ଲାଏ ପାଇଁ ତାହା ବି ଦେଖିଦିଅନ୍ତୁ, ହେଲା। ଦେଖନ୍ତୁ, ସୋ TGT ପାଇଁ ଆପଣଙ୍କର 1500 ଖର୍ଚ୍ଚ ହେବ ଜେନେରାଲ ଆଉ OBC ପିଲାଙ୍କୁ, ହଷ୍ଟେଲ ୱାର୍ଡେନ୍ ପାଇଁ 1000 ଖର୍ଚ୍ଚ ହେବ ଜେନେରାଲ ଆଉ OBC ପିଲାଙ୍କୁ, ST SC ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ନାହିଁ, ବୁଝିଗଲେ। ପଦବୀ ବଗେରା ମୁଁ ଆପଣଙ୍କୁ ଜଣାଇଦେଲି, ଏଗୁଡ଼ା ହେଉଛି TGT ର ଆପଣଙ୍କର ସବଜେକ୍ଟ ଗୁଡ଼ା, ଆପଣମାନେ ନିଜେ ନିଜେ ଦେଖିଦିଅନ୍ତୁ। ଆଉ ଥାର୍ଡ ଲାଙ୍ଗୁଏଜ୍ରେ ମଧ୍ୟ ଆପଣଙ୍କର ବାହାରିଛି, ଆପଣଙ୍କ ଦେଖନ୍ତୁ ଏଗୁଡ଼ା, ଏଗୁଡ଼ା ଥାର୍ଡ ଲାଙ୍ଗୁଏଜ୍ରେ ମଧ୍ୟ TGT ଏଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ରହିଛି। ସେଇଭଳିଆ PGT ପାଇଁ ଦେଖନ୍ତୁ, PGTରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଯେଉଁ PG, ଯଦି ଆପଣ PGT ଆପ୍ଲାଏ କରିବେ 1500,
ଆଉ ନନ୍ ଟିଚିଂ ପାଇଁ 1000 ଟଙ୍କା ଖର୍ଚ୍ଚ ହେବ, ବଟ୍ ଏସ୍ଟିଏସ୍ସି ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବି ଟଙ୍କା ଖର୍ଚ୍ଚ ହେବ ନାହିଁ, ବିଲକୁଲ ଫ୍ରିରେ ଆପ୍ଲାଏ କରନ୍ତୁ 19 ଅକ୍ଟୋବର ସୁଦ୍ଧା। ଏବଂ ଏଗୁଡ଼ା ହେଉଛି ଆପଣଙ୍କର ପଦବୀ ସଂଖ୍ୟା, ମୁଁ ଆପଣଙ୍କୁ ଜଣାଇଲି। ଏହିସବୁ ସବଜେକ୍ଟରେ ଆପଣମାନେ ପିଜି କରିଥିଲେ ଆପ୍ଲାଏ କରିବେ, ତା ସହିତ ବିଏଡ୍ ଆପଣମାନେ କରିଥିବେ, ତା ସହ ଦେଖନ୍ତୁ ଏସବୁ ଲାଙ୍ଗୁଏଜରେ ମଧ୍ୟ ଆପଣ ପିଜି କରିଥିଲେ ଆପ୍ଲାଏ କରିପାରିବେ, ତା ସହିତ ବିଏଡ୍ ଆପଣଙ୍କର ଦରକାର। ସିଲାବସ୍ ବାଗରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିଦେବେ ହେଲା। ଆଉ ସିଜିଏଲ୍ କେମିତି ଆପ୍ଲାଏ କରିବେ, ଓଏସ୍ଏସ୍ସିର ୱେବସାଇଟ୍କୁ ଯାଇକି, ଆଉ ଯେଉଁ MPHW ଆପଣଙ୍କର ଫିମେଲ୍ କେମିତି ଆପ୍ଲାଏ କରିବେ, ଓ SSSC ର ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଅଙ୍ଗନବାଡ଼ି ପାଇଁ କ'ଣ କରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, କେମିତି ଅନଲାଇନ୍ ଆପ୍ଲାଏ କରିବେ ତାହା ବି ଆପଣମାନେ ଚେକ୍ କରିବେ। ଅଙ୍ଗନବାଡ଼ିର ଭେକେନ୍ସି କିଛି ନୂଆ ନୁହେଁ, ଏହା ପୂର୍ବରୁ ମାନେ 2021ରୁ ଆପଣଙ୍କର ପୋଷ୍ଟିଂ ଚାଲିଛି, ଏପର୍ଯ୍ୟନ୍ତ କେତେ କେତେ ପୋଷ୍ଟିଂ ସରିଗଲାଣି, ବଟ୍ ଲୋକମାନେ ଜାଣିପାରୁନାହାନ୍ତି, ଠିକ୍ ଅଛି। ତ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଏଇ ଲିଙ୍କ୍ ଆପଣଙ୍କୁ ମିଳିବ। ଆପଣଙ୍କର କାମ କେବଳ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ, ଏଠି ପୋଷ୍ଟକୁ ଆପଣ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ମିନି ୱାର୍କର, ତ ଆପଣ ଚୁଜ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିବେ। ଆଉ କିଏ ଆପ୍ଲାଏ କରିପାରିବ ଦେଖନ୍ତୁ, କିଏ ଆପ୍ଲାଏ କରିପାରିବ, ଆପଣଙ୍କ ଯଦି ଘର ଏଇ ଯେଉଁ ଲେଖା ହେଇନି କି ଏରିଆ, ଏଇ ଭିତରେ ଆପଣଙ୍କର ଘର ଅଛି ନା, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଝିଅମାନେ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ ତାର ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ଭିଡ଼ିଓ ବନେଇ ଦେଇଛି କେମିତି ଆପ୍ଲାଏ କରିବେ। ତ ବର୍ତ୍ତମାନ ଏତିକି ପଦବୀ ପାଇଁ ଆପ୍ଲାଏ ଚାଲିଛି, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି କାଇଣ୍ଡଲି କରିଦିଅନ୍ତୁ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।